ଆଜି ଗୋଟେ ଭାଇରାଲ ଭିଡ଼ିଓ ମୋ ପାଖକୁ ଆସିଛି। ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣଙ୍କର ଏଇ ସ୍କ୍ରିନ୍ ତଳେ ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣ ଦେଖିପାରିବେ। ଗୋଟିଏ ଖ୍ରୀଷ୍ଟ ଧର୍ମର ପାଷ୍ଟରଙ୍କୁ କେତେଜଣ ଭଦ୍ର ବ୍ୟକ୍ତିମାନେ ମିଶିକି, ସେମାନେ ବହୁତ ଜଣ ତାଙ୍କ ଚାରିପାଖରେ ସେମାନଙ୍କୁ ଅତ୍ୟାଚାର କରିକି ସେମାନଙ୍କୁ ଜୋର ଜବରଦସ୍ତି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି। ସେମାନଙ୍କର ଧର୍ମଗ୍ରନ୍ଥ ଉପରେ ପାଦ ଦେଇକି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି। ଆଜ୍ଞା, ଆପଣମାନଙ୍କର ଧର୍ମ କ'ଣ ଏହା ଶିଖାଉଛି ଆପଣମାନଙ୍କୁ? ଅନ୍ୟର ଯେଉଁ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କର, ଅନ୍ୟର ନିରୀହ ଲୋକମାନଙ୍କ ଉପରେ ମାଡ଼ ମାର ଓ ଆପଣଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା ଦରକାର, ଆପଣଙ୍କ ଧର୍ମ ବଡ଼ ହେଇଯାଉଛି ଭାବୁଛନ୍ତି? ନାହିଁ ଆଜ୍ଞା, ଆପଣଙ୍କର ସେୟା ଧର୍ମ ହେଉଛି ବଡ଼ ତ ବଡ଼ ଦେଖାଯାଏ ନାହିଁ। ସେଆଡ଼ୁ ଆପଣଙ୍କର ମାନସିକତା କ'ଣ, ଆପଣଙ୍କର ଧର୍ମର ଏତେ ଛୋଟ ମାନସିକତା କ'ଣ, ସେୟା ଦେଖାଯାଏ ଆଜ୍ଞା। ସେଥିପାଇଁ ଆପଣମାନେ ଆପଣ ନିଜ ଧର୍ମର କ'ଣ ବିଶେଷତ୍ୱ ଅଛି, କ'ଣ ମହତ୍ତ୍ୱ ଅଛି, ସେଇ ବିଷୟରେ ଆପଣ ଅନ୍ୟକୁ କହିବା ଶିଖନ୍ତୁ ଆଜ୍ଞା। ଆପଣମାନେ ନିଜ ଧର୍ମକୁ କେବେ ଛୋଟ କରିଦିଅନ୍ତୁନି। ଅନ୍ୟର ନିରୀହ ଲୋକମାନଙ୍କୁ ମାରିକି ଜୟ ଶ୍ରୀରାମ କହିବା ଦ୍ୱାରା ଆପଣଙ୍କ ଧର୍ମ ବଡ଼ ହେଇଯିବନି ଆଜ୍ଞା। ୟା ଥରେ ଭାବି ନିଅନ୍ତୁ। ଯେଉଁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବାକୁ ଆପଣମାନେ ବାଧ୍ୟ କରୁନାହାନ୍ତି, ସେଇ ଭଗବାନ ରାମ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏହି ଜଗତରେ ଥିଲେ ଆଜ୍ଞା, କେହି କାହାକୁ ବାଧା ଦେଇନାହାନ୍ତି ଆଜ୍ଞା। ଯିଏ ଯେଉଁ ପ୍ରକାର ଚାହିଁଲେ ସେଇମାନଙ୍କୁ ସେ ସାହାଯ୍ୟ କରୁଥିଲେ। ସେ ଗୋଟେ ଉତ୍ତମ ମର୍ଯ୍ୟାଦ ପୁରୁଷ ଥିଲେ ଆଜ୍ଞା। ତାଙ୍କ ନାମ ନେଇ ଆପଣମାନେ ଏତେ ନିର୍ଯାତନା କରୁଛନ୍ତି, ଆପଣମାନଙ୍କୁ ଲାଜ ଲାଗୁନି? ତାଙ୍କ ନାଁକୁ ନେଇ ବଦନାମ କରୁଛେ, ଆପଣମାନଙ୍କୁ ଲାଜ ଲାଗୁନି? ଆପଣ ଆଗେ ଭାବି ଦେଖନ୍ତୁ। ଆପଣ ନିଜ ଧର୍ମର ବିଶେଷତ୍ୱ ଲୋକଙ୍କ ଆଗରେ ପ୍ରଚାର କରନ୍ତୁ। ନିଜର ଧର୍ମର ବହୁତ କ'ଣ ଭଲ କାର୍ଯ୍ୟ ଅଛି, ନିଜର ଧର୍ମ କ'ଣ ଭଲ ଶିଖାଏ, ସେଇ କଥା ଆପଣଙ୍କୁ ଶିଖାନ୍ତୁ ଆଜ୍ଞା। ମନ ଇଚ୍ଛା ଆପଣମାନେ ଅନ୍ୟର ଧର୍ମକୁ, ନିରୀହ ଲୋକମାନଙ୍କୁ ଆକ୍ରମଣ କରିକି ଜୟ ଶ୍ରୀରାମ କହିବା ଦ୍ୱାରା ସେ କେବେ ବି ମଧ୍ୟ ଆପଣଙ୍କର ଧର୍ମକୁ ଗ୍ରହଣ କରିପାରିବନି ଆଜ୍ଞା। ଆପଣ ଥରେ ଭାବନ୍ତୁ, ସେ ମାଡ଼ ଖାଇଲେ କିନ୍ତୁ ସେ ଗୋଟିଏ କଥା କହିଥିବ ମନେ ମନେ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ କହିଥିବ। ଆପଣଙ୍କୁ କେବେ ସେ ଅଭିଶାପ ଦେଇନଥିବ। ସେଥିପାଇଁ ଆଜ୍ଞା, ଆପଣ ନିଜ ଧର୍ମର ନିଜର ଉତ୍ତମତା କ'ଣ, ତାହା ଆପଣ ଅନ୍ୟମାନଙ୍କୁ କହିକି ଧର୍ମ ପରିବର୍ତ୍ତନ ଯାହା କ'ଣ ସେ କରିପାରନ୍ତି। ଆପଣଙ୍କୁ ଜବରଦସ୍ତ କେହି ମାଡ଼ ମାରିକି ଅତ୍ୟାଚାର କେବେ କରିପାରିବେନି ଆଜ୍ଞା।